ଭାରତରେ ଫଳିଲା ମହଙ୍ଗା ପରିବା। ବିହାରର ଯୁବ ଚାଷୀ କଲେ କମାଲ, କିଲୋ ପ୍ରତି ଦର ଲକ୍ଷେ ଟଙ୍କା। ତ କ'ଣ ଏଇ ପରିବା ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ବିହାରର ଔରଙ୍ଗାବାଦ ଅଞ୍ଚଳର ଜଣେ ଯୁବକ ବିଶ୍ୱର ସବୁଠାରୁ ମହଙ୍ଗା ପରିବା ଚାଷ କରିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭାରତୀୟ ପ୍ରଶାସନିକ ଅଧିକାରୀ ସୁପ୍ରିୟା ସାହୁ ଏକ ଟ୍ୱିଟ୍ କରି ଚାଷୀ ଅମରେଶ ସିଂ କରୁଥିବା ମହଙ୍ଗା ଚାଷ ବିଷୟରେ ଉଲ୍ଲେଖ କରିଛନ୍ତି। ସେ ଲେଖିଛନ୍ତି, ହପ୍ ସୁଡ୍ସ ହେଉଛି ବିଶ୍ୱର ସବୁଠାରୁ ମହଙ୍ଗା ପରିବା, ଏହାର କିଲୋ ପ୍ରତି ମୂଲ୍ୟ 1,00,000 ଟଙ୍କା ପର୍ଯ୍ୟନ୍ତ ରହିଛି। ଏହାକୁ ଚାଷ କରୁଛନ୍ତି ଅମରେଶ ବୋଲି ସେ କହିଛନ୍ତି। ବିହାରର ଔରଙ୍ଗାବାଦ ଜିଲ୍ଲାର କରମଡ଼ି ଗାଁରେ ଅମରେଶ ସିଂ ବସବାସ କରନ୍ତି। 2 ମାସ ପୂର୍ବରୁ ସେ ଏହି ଚାରା ଆଣି ଲଗେଇଥିଲେ, ଧୀରେ ଧୀରେ ଏହା ବଡ଼ ହେବାକୁ ଲାଗିଲାଣି। ହପ୍ ସୁଡ୍ସର ସବୁଠାରୁ ବଡ଼ କ୍ରେତା ହେଲା ଆମେରିକା, ଯେକି ଏହି ପରିବା ବଜାରରେ ଉପଲବ୍ଧ ହୁଏ ନାହିଁ। ଆଣ୍ଟିବାୟୋଟିକ୍ ଔଷଧ ତିଆରି କରିବା ପାଇଁ ଏହି ପରିବା ବ୍ୟବହାର କରାଯାଏ। ଟିବି ଚିକିତ୍ସା ପାଇଁ ହପ୍ ସୁଡ୍ସରେ ତିଆରି ଔଷଧ ପ୍ରଭାବଶାଳୀ ପ୍ରମାଣିତ ହୋଇଥାଏ। ଏହାର ଫୁଲ ମଦ ତିଆରି ପାଇଁ ବ୍ୟବହାର ହୋଇଥାଏ। ଏହାର ଫୁଲକୁ ହପ୍ସ କୋନ୍ କୁହାଯାଏ ବୋଲି ସୂଚନା ରହିଛି। ବିହାରର ଔରଙ୍ଗାବାଦରେ ରହୁଥିବା ଅମରେଶ ସିଂ ଏକ ସାଧାରଣ ଚାଷୀ। 12ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିବା ଅମରେଶ ଚାଷରେ ନିଜର କ୍ୟାରିୟର ତିଆରି କରିଛନ୍ତି। 40 ବର୍ଷର ଅମରେଶଙ୍କ ନାମ ଦେଶରେ ପ୍ରଗତିଶୀଳ ଚାଷୀଙ୍କ ତାଲିକା ରହିଛି। ସେ 100ରୁ ଅଧିକ ଚାଷକୁ ପ୍ରଶିକ୍ଷଣ ଦେଇଥିବା ସୂଚନା ରହିଛି।